ଆଜି ହେଉଛି ଚିତ୍ର ଯେତେବେଳେ ତାଙ୍କ ମରଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଆମ ସହିତ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ନିର୍ଦ୍ଦିଷ୍ଟ ଭାବରେ ରାଜନୀତିର ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ଭିତରେ ସୁଷମା ସ୍ୱରାଜଙ୍କୁ ନେଇ ଆପଣଙ୍କର ସ୍ମୃତି କ'ଣ? ଦେଖନ୍ତୁ, ସୁଷମା ସ୍ୱରାଜ ଭାରତବର୍ଷରେ ମାନେ ଦଳମତ ନିର୍ବିଶେଷରେ ସେ ସବୁ ରାଜନୈତିକ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରେରଣାର ଉତ୍ସ ଥିଲେ ଏବଂ ବହୁତ କମ୍ ସମୟରୁ ସେ ବିଭିନ୍ନ ପ୍ରକାରର ସରକାରୀ ପଦପଦବୀରେ ରହିକରି ମଧ୍ୟ ବିଭିନ୍ନ ରାଜ୍ୟର ସେବା କରିଛନ୍ତି ଏବଂ ସାମଗ୍ରିକ ଭାବରେ ଦେଶର ମଧ୍ୟ ସେବା କରିଛନ୍ତି। ଆଉ ପାର୍ଲିଆମେଣ୍ଟରେ ସେ ଲୋକସଭାରେ ମଧ୍ୟ ବିରୋଧୀ ଦଳର ନେତ୍ରୀ ଥିଲେ 5 ବର୍ଷ ଧରି, ରାଜ୍ୟସଭାରେ ମଧ୍ୟ 5 ବର୍ଷ ଧରି ବିରୋଧୀ ଦଳର ଉପନେତ୍ରୀ ଭାବରେ କାମ କରିଥିଲେ। ଆଉ ରାଜ୍ୟସଭାରେ ମୁଁ ତାଙ୍କ ଅଧୀନରେ କାମ କରିବାର ସୁଯୋଗ ପାଇଥିଲି। ତେଣୁ ସୁଷମା ସ୍ୱରାଜ ହେଉଛନ୍ତି ସବୁ ସମୟରେ ଜଣେ ପ୍ରେରଣାର ଉତ୍ସ। ନିହାତି ଭାବରେ ସୁଷମା ସ୍ୱରାଜଙ୍କର ଯେଉଁ ଏଜେଣ୍ଡା ଆଭିମୁଖ୍ୟ ଥିଲା ସେ ରାଜନୀତିରେ ତମାମ ନେତାମାନଙ୍କ ପାଇଁ, ବର୍ତ୍ତମାନ ସମୟର ଯେଉଁ ପିଢ଼ିର ନେତା ଅଛନ୍ତି କିମ୍ବା ବର୍ତ୍ତମାନର ବରିଷ୍ଠ ନେତା କୁହନ୍ତୁ, ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।